ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମୋର ନମସ୍କାର ଏବଂ ସ୍ୱାଗତ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟର 32 ପଦ। ଏହି ସ୍ଥାନରେ ଲେଖାଯାଉଛି, ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଏଇଠି ପ୍ରଭୁ ଯୀଶୁ କହୁଛନ୍ତି ତାଙ୍କର ଲୋକମାନଙ୍କୁ, ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ, ପ୍ରତ୍ୟେକ ମନୁଷ୍ୟ ସନ୍ତାନମାନଙ୍କୁ ସେ କହୁଅଛନ୍ତି, ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ, ସେହି ସତ୍ୟ ତୁମମାନଙ୍କୁ ପାପରୁ ଉଦ୍ଧାର କରିବ, ପାପରୁ ମୁକ୍ତ କରିବ କହୁଛନ୍ତି। ତ ଆଜି ଆମମାନେ ପ୍ରଭୁଙ୍କର ସତ୍ୟକୁ ଜାଣିବା, ପ୍ରଭୁଙ୍କର ଉଦ୍ଦେଶ୍ୟକୁ ଜାଣିବା, ପ୍ରଭୁଙ୍କର ଯୋଜନା କ'ଣ ଆମ ପାଇଁ ରଖିଛନ୍ତି ଭବିଷ୍ୟତରେ, ତାହା ଯେତେବେଳେ ଆମମାନେ ଜାଣିବା ସେତେବେଳେ ଆମମାନେ ମୁକ୍ତ ହେବା। ଯେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ସତ୍ୟକୁ ଜାଣିବ ନାହିଁ ସେ ପର୍ଯ୍ୟନ୍ତ ସେ ପାପରୁ ଉଦ୍ଧାର ପାଇପାରିବ ନାହିଁ। ବାଇବେଲରେ ପ୍ରଭୁ ଯୀଶୁ କହୁଛନ୍ତି ତୁମେ ସତ୍ୟ ଜ୍ଞାତ ହେବ, ମାନେ କହୁଛନ୍ତି କି ତୁମେ ଯେତେବେଳେ ସତ୍ୟକୁ ଜାଣିବ, ସତ୍ୟର ବିଷୟକୁ ତମେ ଅନୁସରଣ କରିବ, ଆଉ ଯେତେବେଳେ ସତ୍ୟକୁ ଜାଣିବ ସେତେବେଳେ ତମେମାନେ ଉଦ୍ଧାର ପାଇବ, ତମେମାନେ ପରିତ୍ରାଣ ପାଇବ, ତମେମାନେ ପାପରୁ ମୁକ୍ତି ପାଇବ। ପ୍ରଭୁ ସମସ୍ତଙ୍କୁ ସେ ତାଙ୍କର ସତ୍ୟ ପ୍ରେମରେ ପ୍ରେମ କରିଅଛନ୍ତି। କିନ୍ତୁ ଆଜି ମନୁଷ୍ୟମାନେ ପ୍ରଭୁଙ୍କୁ ଗ୍ରହଣ କରିପାରୁନାହାନ୍ତି, ପ୍ରଭୁଙ୍କୁ ନିଜର ପ୍ରଭୁ ବୋଲି ସ୍ୱୀକାର କରିପାରୁନାହାନ୍ତି। କିନ୍ତୁ ଯେଉଁମାନେ ଆଜି ପ୍ରଭୁଙ୍କର ବାକ୍ୟ ଶୁଣିକରି ପ୍ରଭୁଙ୍କୁ ବିଶ୍ୱାସ କରୁଅଛନ୍ତି, ପ୍ରଭୁଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଅଛନ୍ତି, ସେମାନେ ଧନ୍ୟ ଅଟନ୍ତି। କାରଣ ଯେଉଁମାନେ ଆଜି ଯୀଶୁଙ୍କୁ ବିଶ୍ୱାସ କରୁଅଛନ୍ତି ସେମାନେ ଆଜି ସତ୍ୟକୁ ଗ୍ରହଣ କରିଅଛନ୍ତି। ଯୀଶୁ କହିଲେ ଯୋହନ 14:6, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ଯଦି ଜଣେ ବ୍ୟକ୍ତି ପିତାଙ୍କ ନିକଟକୁ ଯିବାକୁ ଇଚ୍ଛା କରେ ତାହେଲେ ସେ ପ୍ରଭୁଙ୍କର ପଥରେ ଯିବାକୁ ପଡ଼ିବ। ଯୀଶୁ କହିଲେ ମୁଁ ହିଁ ପଥ, ମୁଁ ହିଁ ସତ୍ୟ, ମୁଁ ହିଁ ଜୀବନ। ସେହି ପଥ, ଯୀଶୁ ପଥ ଆମକୁ ପିତାଙ୍କ ନିକଟକୁ ନେବ। ଆଉ ସେଇ ଯୀଶୁ ପଥ ପବିତ୍ର ପଥ ଅଟେ, ଧାର୍ମିକ ପଥ ଅଟେ, ସତ୍ୟର ପଥ ଅଟେ। ଆଉ ସେଇ ପଥରେ ଯେତେବେଳେ ଆମମାନେ ଚାଲିବା ଆମମାନେ ପିତାଙ୍କ ନିକଟକୁ ଯାଇପାରିବା। ଆଉ ଯଦି ଆମମାନେ ସେଇ ପଥରେ ନ ଚାଲୁ, ପ୍ରଭୁ ଦେଖେଇଥିବା ସେଇ ରାସ୍ତାରେ, ସେଇ ନିୟମରେ ଯଦି ଆମମାନେ ନ ଚାଲୁ, ତାହେଲେ ଆମମାନେ ଈଶ୍ୱରଙ୍କୁ ଦେଖିପାରିବା ନାହିଁ, କି ଈଶ୍ୱରଙ୍କ ନିକଟରେ ଆମମାନେ ଯାଇପାରିବା ନାହିଁ, କି ଆମମାନେ ଈଶ୍ୱରଙ୍କ ଠାରୁ ମଧ୍ୟ କୌଣସି ଆଶୀର୍ବାଦ ପାଇପାରିବା ନାହିଁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ଆଜିର ଏହି ଛୋଟ ବାକ୍ୟରେ ସତ୍ୟକୁ ଜାଣିବା ପାଇଁ ସାହାଯ୍ୟ କରନ୍ତୁ ଏବଂ ସମସ୍ତଙ୍କୁ ସେ ସତ୍ୟକୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ତ ଆଜିର ଏହି ଛୋଟ ବାକ୍ୟରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।